ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ରାଶିଫଳ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ମହାଜାଗର ରାତି ପରଠାରୁ ବା ଅମାବାସ୍ୟା ପରଠାରୁ 2026 ମସିହାର ପ୍ରଥମ ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଅଛି, ଯାହାକି 17 ଫେବୃଆରୀ ମଙ୍ଗଳବାର ଦିନ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ଦର୍ଶକ ବନ୍ଧୁ, ଯାହାକି ଫାଲ୍ଗୁନ ମାସ ଅମାବାସ୍ୟା 17 ଫେବୃଆରୀ ରବିବାର ଦିନ ପଡ଼ିବାକୁ ଯାଉଛି ମହା ସୂର୍ଯ୍ୟପରାଗ। ଏହାର ପ୍ରଭାବ ପଡ଼ିବାକୁ ଯାଉଛି ସ୍ୱତନ୍ତ୍ର 12 ଗୋଟି ରାଶିଚକ୍ରଙ୍କ ଉପରେ। ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ମହାନ ରହିବା ସହିତ ଗ୍ରହମାନଙ୍କର ରାଶିଚକ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଏହି ଅମାବାସ୍ୟା ଦିନ ମହାକାଶରେ ବହୁତ ବଡ଼ ସୂର୍ଯ୍ୟପରାଗ ମଧ୍ୟ ଦେଖାଯିବ, ଯାହାର ପ୍ରଭାବ 12 ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବାକୁ ଯାଉଛି। ସେଥିମଧ୍ୟରୁ ଏହି 6 ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ଏହି ସୂର୍ଯ୍ୟପରାଗ କୌଣସି ମାମୁଲି ସୂର୍ଯ୍ୟପରାଗ ନୁହେଁ। ଏହା ବ୍ରହ୍ମାଣ୍ଡରେ ଏପରି ଏକ ଘଟଣା ଘଟିବାକୁ ଯାଉଅଛି, ଯାହା ପୂର୍ବରୁ 800 ବର୍ଷ ଭିତରେ କେବେ ବି ହୋଇନାହିଁ। ଏହି ସୂର୍ଯ୍ୟପରାଗର ପ୍ରଭାବ ଆମ ଓଡ଼ିଶାରେ ନ ପଡ଼ିଲେ ମଧ୍ୟ, ଏହା ଦୃଶ୍ୟମାନ ନହେଲେ ମଧ୍ୟ, ଏହା ସ୍ୱତନ୍ତ୍ର 12 ଗୋଟି ରାଶିଚକ୍ର ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ କି ଏହି 6 ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ମହାଭାଗ୍ୟଶାଳୀ ସହିତ କୋଟିପତି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବା ସହିତ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି ଏହି 6 ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ଏବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ମହାଶିବରାତ୍ରି ଜାଗର ପରଠାରୁ, ତା ସହିତ ଆଗକୁ ଆସୁଥିବା ଅମାବାସ୍ୟା, ଯାହାକି ଏହି ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ପଡ଼ୁଯାଉଛି। ତ ଏହି ପରାଗ ଠାରୁ ଆପଣଙ୍କ ଜୀବନ ସୂର୍ଯ୍ୟଙ୍କ ପରି ଚମକିବାକୁ ଯାଉଅଛି। ତା ସହିତ ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇବେ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ମାଟି ଛୁଇଁଲେ ସୁନା ହୋଇଯିବ ଆପଣଙ୍କ ଜୀବନ। ପ୍ରତିଟି କ୍ଷେତ୍ରରେ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ପ୍ରଭୁ ମହାଦେବଙ୍କ ଶୁଭ ଆଶୀର୍ବାଦରୁ ଏହି ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନରେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ପବିତ୍ର ଅମାବାସ୍ୟା ଜାଗର ପରଠାରୁ ଆପଣଙ୍କ ଜୀବନର ମୋଡ଼ ଭାଗ୍ୟ ବଦଳିବାକୁ ଯାଉଅଛି। ଅଚାନକ ଆପଣଙ୍କ ଭାଗ୍ୟ ପୁନଃ ସାଥ ଦେବ। ଏହି ସୂର୍ଯ୍ୟପରାଗ ଠାରୁ ଆପଣଙ୍କ ଜୀବନ ସୂର୍ଯ୍ୟଙ୍କ ପରି ଚମକିବାକୁ ଲାଗିବ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେଉଥିବାରୁ ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ବିଦେଶ ଯାତ୍ରା କରିବାରେ ଯୋଗ ବନିବା ସହିତ ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ଆର୍ଥିକ ସମସ୍ୟା ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଅଟକି ଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଦୀର୍ଘ ଦିନର ବାକି ଦେୟ ଅତି ସହଜରେ ଆପଣଙ୍କୁ ମିଳିଯିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ବନୁଅଛି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ପ୍ରଭୁ ମହାଦେବଙ୍କ ଶୁଭ ଆଶୀର୍ବାଦରୁ ଏହି ଅମାବାସ୍ୟା ପରଠାରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ମହାଶିବରାତ୍ରି ଜାଗର ପରଠାରୁ ବା ଅମାବାସ୍ୟା ପରଠାରୁ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବାକୁ ଯାଉଅଛି। ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ବିଜନେସରେ ପ୍ରଚୁର ପ୍ରଚୁର ଟଙ୍କା ଇନଭେଷ୍ଟ କରି ଆପଣ ସମାଜରେ କଲ୍ୟାଣ କରି ମନ ବଳାଇବେ। ତା ସହିତ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ନୂତନ ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ବନୁଅଛି ଏବଂ ନୂତନ ଗୃହ ପ୍ରବେଶ କରିବାର ଯୋଗ ମଧ୍ୟ ବନୁଅଛି। ଆର୍ଥିକ ସମସ୍ୟା ଆପଣଙ୍କର ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନିବା ସହିତ ଅଚାନକ ଆପଣଙ୍କ ଜୀବନର ମୋଡ଼ ବଦଳିବାକୁ ଯାଉଅଛି। ସୂର୍ଯ୍ୟଙ୍କ ପରି ଚମକିବାକୁ ଯାଉଛି ଆପଣଙ୍କ ଭାଗ୍ୟ। ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ଏହି ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନରେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଅମାବାସ୍ୟା ପରଠାରୁ, ଯାହାକି ସୂର୍ଯ୍ୟପରାଗ ଆପଣଙ୍କ ଜୀବନର ଅନେକ ବାଧାବିଘ୍ନ ଦୁଃଖ କଷ୍ଟ ଦୂରେଇ ଯିବ। ତା ସହିତ ସୂର୍ଯ୍ୟଙ୍କ ପରି ଚମକିବାକୁ ଲାଗିବ ଆପଣଙ୍କ ଭାଗ୍ୟ। ମୋଡ଼ ବଦଳିବାକୁ ଯାଉଛି ଆପଣଙ୍କ ଜୀବନରେ। ହାତୀ ଢାଳିବାକୁ ଯାଉଛି ସୁନାର କଳସ ଆପଣଙ୍କ ଉପରେ। ମାଟି ଛୁଇଁଲେ ବି ଆପଣ ସୁନା ହୋଇଯିବ, କାହିଁକି ନା ଆପଣଙ୍କ କୁଣ୍ଡଳୀର। ସ୍ଥିତି ଅତ୍ୟନ୍ତ ବହୁତ ମଜବୁତ ରହିବାକୁ ଯାଉଛି। ପ୍ରତିଟି ପରିସ୍ଥିତିକୁ ଆପଣ ସାମ୍ନା କରିପାରନ୍ତି ଏବଂ ଯେକୌଣସି ବାଧାବିଘ୍ନ ଆସୁ ଆପଣଙ୍କ ଜୀବନରେ, ସେସବୁ ଅତି ସହଜରେ ଦୂରେଇ ଯିବ। ବିଜନେସ୍, ବାଣିଜ୍ୟରେ ପ୍ରଚୁର ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ସମାଜରେ ମାନ ସମ୍ମାନ ଯଶ ଆପଣଙ୍କର ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ଚାକିରି କ୍ଷେତ୍ରରେ ଆପଣ ପ୍ରମୋସନ୍ ହେବା ସହିତ ଦରମା ବୃଦ୍ଧି ପାଇବ। ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଫେରିଆସିବ। ମାଙ୍ଗଳିକ କାର୍ଯ୍ୟରେ ମନ ବଳାଇବାରୁ ବିଦେଶ ଯାତ୍ରା କରିବାର ଯୋଗ ବନିବା ସହିତ କୌଣସି ତୀର୍ଥସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି, ସ୍ୱୟଂ ପ୍ରଭୁ ମହାଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ଏହି ସୂର୍ଯ୍ୟ ପରାଗ ଠାରୁ ବା ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନରେ ସୂର୍ଯ୍ୟଙ୍କ ପରି ଚମକିବା ଲାଗିବ। ତା ସହିତ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ଦୀର୍ଘ ଦିନର ବାଧା ବିଘ୍ନ ସବୁ ଦୂର ହେବ, ଅନ୍ତ ହେବାକୁ ଲାଗିବ ଆପଣଙ୍କ ଜୀବନର ସମସ୍ତ ସମସ୍ୟା। ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଫେରିଆସିବ। ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ଆପଣ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତା ଥିଲା, ସେସବୁ ଏବେ ଦୂରେଇ ଯାଇ ଅଚାନକ ଆପଣ ଖୁସି ଖବର ପାଇବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣ ଯଦି ଅବିବାହ ଅଛନ୍ତି ତ ବିବାହ ଯୋଗ ମଧ୍ୟ ଆପଣଙ୍କର ଖୋଲିବାକୁ ଯାଉଅଛି। ତା ସହିତ କୋର୍ଟ କଚେରୀ ମାମଲା ସମସ୍ତ ରାୟ ଆପଣଙ୍କ ସପକ୍ଷ ଯିବ। ସ୍ୱାସ୍ଥ୍ୟ ଅବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି, ସ୍ୱୟଂ ପ୍ରଭୁ ମହାଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ବା ଶେଷ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଶେଷ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ସୂର୍ଯ୍ୟପରାଗ ବା ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନର ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ଭାଗ୍ୟ ଆପଣଙ୍କୁ ପୁନଃସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ, ନିଶ୍ଚୟ ସଫଳତା ପାଇବେ। ଚାକିରି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ ବା ବିଜନେସ୍, ବାଣିଜ୍ୟ କ୍ଷେତ୍ର ହେଉ, ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି, ସ୍ୱୟଂ ପ୍ରଭୁ ମହାଦେବଙ୍କ ଶୁଭ ଆଶୀର୍ବାଦରୁ, ଏ ଅମାବାସ୍ୟା ପରଠାରୁ ବା ସୂର୍ଯ୍ୟପରାଗ ପରଠାରୁ। ତ ଦର୍ଶକ ବନ୍ଧୁ, ଏଇ ସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ, ଯାହାକି ଏଇ ଅମାବାସ୍ୟା ବା ସୂର୍ଯ୍ୟପରାଗ ପରଠାରୁ ବଦଳିବାକୁ ଯାଉଛି ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କର ଜୀବନ। ତା ସହିତ ଏଇ ସୂର୍ଯ୍ୟପରାଗ ଆମ ଓଡ଼ିଶାରେ ଦୃଶ୍ୟମାନ ନହେଲେ ମଧ୍ୟ ଏହାର ପ୍ରଭାବ କିନ୍ତୁ 12ଗୋଟି ରାଶିଚକ୍ର ଉପରେ ପଡ଼ିବାକୁ ଯାଉଛି। ସେଥିମଧ୍ୟରୁ ଏଇ 5ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ମହାଭାଗ୍ୟଶାଳୀ। ସେମାନଙ୍କର ଜୀବନରେ ଅନ୍ଧକାର ଦୂରେଇ ଯାଇ ଆଲୋକମୟ ହେବା ପାଇଁ ଯାଉଛି ଏଇ ଅମାବାସ୍ୟା ପରଠାରୁ, ସ୍ୱୟଂ ପ୍ରଭୁ ମହାଦେବଙ୍କ ଶୁଭ ଆଶୀର୍ବାଦରୁ। ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ହେଉ ବା ବିଜନେସ୍ କ୍ଷେତ୍ରରେ ହେଉ ବା ପାରିବାରିକ କ୍ଷେତ୍ରରେ ହେଉ, ପ୍ରତିଟି କାର୍ଯ୍ୟରେ ଏମାନେ ଉନ୍ନତି ଲାଭ କରିବା ସହିତ ସଫଳତା ପାଇବାକୁ ଯାଉଛନ୍ତି, ସ୍ୱୟଂ ପ୍ରଭୁ ମହାଦେବଙ୍କ ଶୁଭ ଆଶୀର୍ବାଦରୁ। ତ ଦର୍ଶକ ବନ୍ଧୁ, ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ପ୍ରଭୁ ମହାଦେବ ଲେଖି ଜଣାନ୍ତୁ।